ଚାଲିଛି ତ Do you have a moment? In this very second, I know you feel the beat. Do you feel the rhythm all the way? ଭିଡ଼ିଓ କରୁଥିଲି ହେଲେ ଏଟିଂ କରି କେମିତି କରିହେଲା ଚମକି ଖାଲି ଭିଡ଼ିଓ କରୁଥିଲି ଏଟିଂ କରିହେଲା ଚମକି ଗଲି ଏତେ କର୍ମ ବୋଲେ ଜାଣି ଭିଡ଼ିଓ କରୁଛି ସାର୍ ଭିଡ଼ିଓ କରୁଛି ସାର୍ ଏଇ ଟୋକାଟାକୁ ଭିଡ଼ିଓ କରୁଛ ନାଇଁ ସାର୍ ଏଇ ଟୋକାଟାକୁ ଭିଡ଼ିଓ କରୁଛନ୍ତି ଏଇଟାକୁ ସାର୍ ଷ୍ଟେସନକୁ ଇଏ କରୁଛି ଟ୍ରେନକୁ ସାର୍ ଷ୍ଟେସନ ମାନେ ଏଇଟା ଯାକ ପୁରା ନାଇଁ ସାର୍ ରଖିବି ସାର୍